ଶଳା କଣ କୋଉ ହେଇ ବେକି ଟିକେ କଣ ପାଖକୁ କଣ। କାଂସବାଂଶ ନଦୀର ଆଜି ସବୁଠାରୁ ବଡ଼ ଗଣ୍ଡ ପାଧିଆପାଳ ଗଣ୍ଡର କେମିତି କ'ଣ ମାଛ ଧରା ହଉଛି ଦେଖନ୍ତୁ। ଏଠି ଦୁଇଟା ଜାଲ ଲାଗିବ। ଗୋଟେ ଜାଲ ନେଇକି ଚାଲିଲେ, ଆଉ ଗୋଟେ ଜାଲ ଏପଟରେ ରେଡ଼ି ହେଇକି ଅଛି। ଏଇ ଦେଖନ୍ତୁ, ଏଠି ରେଡ଼ି ହେଇକି ଅଛି, ଯିବା ହବ। ଦେଖିଦିଅନ୍ତୁ ପୁରା ଏଇ ଯେଉଁ ବଡ଼, ଦେଖନ୍ତୁ କେତେ ବଡ଼ ଗଣ୍ଡ। ସେଇ ପଟରୁ ଟାଣି ଟାଣିକି ଜାଲ ଆସିବ। ଝଟା ପାଖରେ ଏ ସାଇଡ଼୍ ଲାଗିବ, ଆଉ ଗୋଟେ ଆର ସାଇଡ଼୍ରେ ଲାଗିବ। ଲାଗି ସାରିଲା ପରେ ଝଟା ଟଣା ହେଇକି ମାଛ ଧରାଯିବ। ଦେଖିଦିଅନ୍ତୁ, ବର୍ତ୍ତମାନ ଚେକା ଦିଆ ଚାଲିଛି। ଗୋଟେ ସାଇଡ଼୍ ଜାଲ ଲଗେଇ ସାରିଲା ପରେ ଏଇଟା ଚେକା ଦିଆଯିବ। ଚେକା ଦିଆ ହେଇକି ଟେକା ଯିବ ଜାଲ। କେତିକି ଲୋକ ଲାଗିଛନ୍ତି ଖାଲି ଦେଖନ୍ତୁ। ଗୋଟେ ଝଟା ଧରିବା ପାଇଁ ପାଖାପାଖି 10-15 ଜଣ ଲୋକ ଲାଗିଛନ୍ତି। ଏଇ ଜାଲ ଚେକା ଦିଆ ସରିଲା ପରେ ଏଇଭଳି ଟେକା ଯିବ। ଦେଖିଦିଅନ୍ତୁ, ନ ଟେକିଲେ ମାଛଟା ଡେଇଁକି ପଳେଇଯିବେ। ମାଛ ଡେଇଁକି ପଳେଇବେ, ସେଥିପାଇଁ ଚେକା ଦେଇକି ଟେକା ଯିବ। ଏଇ ଦି ସାଇଡ଼୍ ପୁରା ଜାଲ ଲଗା ହେଇଯାଇଛି। ଲଗା ହେଇକି ଜାଲ ପୁରା ସାଇଜ୍ କେଡ଼େ ସୁନ୍ଦର ଦେଖିଦିଅନ୍ତୁ। ଗୋଟେ ଗଢ଼ିଆ ଠାରୁ ବଡ଼ ଏରିଆ, ପୋଖରୀ ଠାରୁ ଏଇଟା ବଡ଼। ଏଇ ଚିଲା ମାଇଲା। ହେଇ ଏମ କହୁଥିଲି ନା, ଏଇର ଜାଲ ନ ଟେକିଲେ ସବୁ ଚିଲା ମାରିକି ପଳେଇଯିବେ। ନା। ଭାକୁଡ଼ ଚିଲା ମାଇଲା। ଏଇ ଝଟା ଟଣା ଆରମ୍ଭ ହେଇଗଲା। ଝଟା ଟଣା ଆରମ୍ଭ। ଏପଟରେ ବି ଜାଲ ଗୋଟେ ସାଇଡ଼ରେ ପକେଇକି ରଖିଛନ୍ତି, କାରଣ ଭାକୁଡ଼ ମାକୁଡ଼ ପଶିଯିବେ ତ। ଜାଲ ଗୋଟେ ପକେଇକି ରଖିଛନ୍ତି। ଏଇ ବୁଡ଼ିଲାଣି। ଜାଲ ପଡ଼ିଥିଲା ତାହେଲେ ଧରିଥିବ। ଜାଲ ପଡ଼ିଛି ମାନେ ସେ ନିଶ୍ଚିତ ଧରିଥିବ। ଗୋଟେ ବୁଡ଼ିଲାଣି, ଦେଖିବା କ'ଣ। ଏଇ ଶଳା ମରାମୁନ ନାଗିଲେ ନା କ'ଣ ଏଠି ମାଛ ଧରିବା ନେଇ ଶଳା। ଏ ଚାଲିଯିବ ଭାଇ ବେ, ପଳେଇବ ବେ। ରହିଯା, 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 ବ୍ୟସ୍ତ ହୁଅନି, ପଳେଇ। ପାଣି ଢେରେ ଛାନିଆ କାହିଁ ହଉଛ? ମାଛ ତ ଧରିବ ସବୁ ଆଉ। ଆପେ ବାହାରିବ। ଏଇ ରେ, କଣଟା ବେଟା, ଭାକୁଡ଼ ନା ବେ? ସେ ଛାଡ଼ିବନି ସେ। ଏଇ ଧରିଛି, ଏଇ ଭାକୁଡ଼ ଦେଖିବାନି। ଏଇ ଏଇ ଏଁ? ଶଳା କଣ କୋଉଠୁ ଆଇଲା? ଜାଲ କାହିଁ ଏ? ଦେଖିଦିଅନ୍ତୁ ଖାଲି। ଆକ୍ଚୁଆଲି ଏଇ ଯେଉଁ ଝଟା ଟାଣିବା, ଏଇ ଛୋଟିଆ ଝଟା ନୁହେଁ, ଦଉଡ଼ି ଲଗେଇକି ଟଣା ହେଉଛି। ଦେଖନ୍ତୁ, ତିନି ଚାରି ଜଣ ଲୋକ ଟାଣୁଛନ୍ତି, ତଥାପି ଯାଉନି। ସମସ୍ତେ ଯାଇକି ଟାଣିବେ। ଆକ୍ଚୁଆଲି ବହୁତ କଷ୍ଟ, ଏତେ ସିମ୍ପଲ୍ ନୁହେଁ। ମୁଁ ଯେତେ ସିମ୍ପଲ୍ରେ ଦେଖାଉ, ସେତେ ସିମ୍ପଲ୍ ନୁହେଁ। ଆଖିରେ ଦେଖିଲେ ଜଣାପଡ଼ିବ, କାରଣ ବହୁତ ଟାଣ ସମୟ ବେ। ଲାଗିବ। ସେ ଭିଡ଼ିଓ ବନେଇ ହେଉନି, ପୁରା ଭିଡ଼ିଓ ବନେଇ ହେଉନି। ଖାଲି କଷ୍ଟଟା ଦେଖନ୍ତୁ। ଝଟା ଧରା ଏକା ସାଙ୍ଗରେ ସବୁ ସେଇପଟର ଘେରିଛନ୍ତି। ଝଟା ଫଟା ଟଣା ସରିଲା ପରେ ମାଛ ଧରାଯିବ। ଏଇ ଫିଙ୍ଗିଲା ମାଛ ଏଇ ବାପି। ବେକିଟିବେ, ବେକିଟିବେ, ହେଇ ବେକିଟିବେ। ଆଣ, ଆଣ ପୁରା ତାକୁ ଆଣ, ଆଣ। ଏଇ ବେ ଝୁଲା, ଏଇ ବେ ଝୁଲା। ଦେଖିଆ, ଦେଖା, ଦେଖିଆ ଟିକେ ବେ। ଦେଖିଆ ଏବେ ଟିକେ। ରଘୁ ଦାଦା ଦେଖନ୍ତୁ, ତା ଭିତରେ ବି ଦି ଚାରି ଜଣ ଯଦି ଜାଲ ପକେଇବେ, ତଥାପି ଜାଗା ମିଳିଯିବ ଜାଲ ପକେଇବା ପାଇଁ। ଏତେ ବଡ଼ ଝଟା, ବହୁତ ବଡ଼ ଗଣ୍ଡ। ପାରିଲା? ଗୋଟେ କ'ଣ ଆଣିଛି ବାପି, ଦେଖିବା ବାପି। ହାୟ, କାଳି ବଇଛି, ବଡ଼ କାଳି, ବଡ଼ କାଳି। ଦେଖିବା, ଦୁର୍ଯ୍ୟୋଧନ ଭାଇ କ'ଣ ଗୋଟେ ଧରିକି ଆଉଛନ୍ତି। ଏଇ ବୁଡ଼ିକି ଆସିବ ସେ। ଗୋଟେ ପାଣି ବହୁତ, ସେଥିପାଇଁ ସେ ବୁଡ଼ିକି ଆସିବ ଏପଟିକି, ପହଁରି ପହଁରିକି ଆଉଛି। ଦେଖିବା, ଦୁର୍ଯ୍ୟୋଧନ ଭାଇ ଆଣିଛନ୍ତି। ଦୁର୍ଯ୍ୟୋଧନ ଭାଇ ଏଇ କାଢ଼ିଲା ଆଡ଼ି। ଏସ୍, ପୁରା ସବୁ ଦାମିକା ମାଛ। ର ର, ଆଣ, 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 ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ। ପାଖକୁ କଣ ଏ, ଦେଖିକି ପଡ଼ିଯିବୁ ଏ। ଦେଖା, ଦେଖା ଟିକେ। ମାଛ ପାଇଁ ଏଇ ଦେଖିଦିଅନ୍ତୁ। ମୁଁ କହିଥିଲି ନା, ବଡ଼ ଗଣ୍ଡ ମାନେ ମାଛ ପୁରା ଦାମିକା ମାଛ, ଭୟଙ୍କର ମାଛ। 2.5 କିଲୋ ନା? ପାଖାପାଖି 2.5 କିଲୋ, 2.5 କିଲୋରୁ, ହଁ, 2.5 କିଲୋ ନିଶ୍ଚିତ ହେଇଯିବ। ଦେଖିଦିଅନ୍ତୁ ଖାଲି ମାଛ। ଆଉ ଜଣକା ଦେଖନ୍ତୁ ଭାଗ, ପାଖାପାଖି 4-5 କିଲୋ ନାଖେ ମାଛ ଭାଗ ଜଣକା।